ଦେଖନ୍ତୁ ରଙ୍ଗର ପର୍ବ ପବିତ୍ର ହୋଲି ପର୍ବ ଆସିଛି। ଆଜି ରାଧାକୃଷ୍ଣଙ୍କର ହୋଲି ଖେଳକୁ ନେଇ ବିଭିନ୍ନ ସ୍ଥାନରେ ହୋଲି ଖେଳ ଚାଲିଥିବା ବେଳେ ସ୍ୱର୍ଗୀଗୁଡ଼ାର ଯୁବକ ସମାଜ ଛୋଟ ଛୋଟ ପିଲାମାନେ ସମସ୍ତେ ଆଜି ହୋଲି ରଙ୍ଗରେ ନିଜକୁ ରଙ୍ଗୀନ କରିଛନ୍ତି। ଭାଇଚାରାର ପର୍ବ ଏଇ ହୋଲି ସମସ୍ତଙ୍କ ପାଇଁ ନେଇ ଆସିଛି ଖୁସି ଆନନ୍ଦ। ଆମ ଘରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ, କେମିତି ଭାବରେ ହୋଲି ଚାଲିଛି ତାଙ୍କଠୁ ମତାମତ ନେବା। ଆମର ଭାରତୀୟ ସଂସ୍କୃତିରେ ଗୋଟେ ମହାନ ପର୍ବ, ଆଉ ଆମେ ପାଖାପାଖି ଜନ୍ମ ହେଲା ଦିନ ଠାନୁ ଦେଖିଅଛୁ, ଆମର ମାନେ ଅଜା ଆଈ ନାତି ନାତେନ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଖେଳୁଛନ୍ତି ହୋଲିଟା। ଆର ଆମର ଗାଁରେ ଧୁମଧାମର ସହିତ ହୋଲି ଖେଳିଛି। ଆଜି ବି ଆମେ ଗାଁର ସମସ୍ତ ପଡ଼ାର ଲୋକ ମିଶିକରି ଆମେ ହୋଲି ଖେଳୁଛୁ। ଆମର ଭିତରେ କୌଣସି ବିଭେଦ ନାହିଁ ନା, ଏଇ ହୋଲି ପର୍ବ ଆସିଛି ଯେ ଆମେ ସମସ୍ତଙ୍କୁ ମିଶେଇ ଦେଇଛେ, କୌଣସି ପ୍ରକାର ବିଭେଦ ତ ଆମର ଭିତରେ ନାହିଁ ନା। ଆସନ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ଗାଁର ସମସ୍ତ ମା ମାଉସୀ ଭାଇ ଭଉଣୀ ମିଶିକରି ଆଜି ହୋଲି ଖେଳମା, ଆଉ ସମସ୍ତ ଜନସାଧାରଣ ନିବେଦନ କରୁଛୁ ଆଜି ଏ ଖୁସିକେ ଆନନ୍ଦର ସହିତ ମନର ଜୟ ପିଲା ହୋଲିରେ। ଯୁବକ ସମାଜ ସମସ୍ତେ ହୋଲି ରଙ୍ଗ ରଙ୍ଗୀନ ହେଇଯାଇଛନ୍ତି, ଆଉ ହୋଲିକୁ ମନ ଭରି ଉପଭୋଗ କରୁଛନ୍ତି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।